ଚାଲନ୍ତୁ ଆଜି ଜାଣିବା ବାଲିର ଏହି ମନ୍ଦିରଟି ବିଷୟରେ। ମନ୍ଦିର ଭିତରକୁ ଯିବା ଆଗରୁ କିଛିଟା ନିୟମ ପାଳନ କରିବାକୁ ପଡିଥାଏ, ଆଉ ସେଠାକାର ଲୋକମାନେ ଏଇ ସବୁ ବିଷୟରେ ଜଣାଇ ଦିଅନ୍ତି। ଅଲଗା ଦେଶର ରୀତିନୀତି ଦେଖି ଆମ ଦି ଜଣଙ୍କୁ ତ ବହୁତ ଖୁସି ଲାଗୁଥିଲା। ମୁଁ ଖୁସି ହେବା ସହିତ ସ୍ୱାମୀ ବି ମଧ୍ୟ ଆହୁରି ଖୁସି ଥିଲେ। ପ୍ରାଚୀନ କାଳର ଏହି ପୁରାତନ ମନ୍ଦିରଟିର ନାଁ ହେଉଛି ଗୁନୁନକାବି, ଆଉ ଏଇ ମନ୍ଦିରଟି ହେଉଛି ଏକାଦଶ ଶତାବ୍ଦୀର। ଏତେ ପୁରୁଣା ମନ୍ଦିରକୁ ଦେଖି ଆଖି ତ ଲାଖି ଯାଉଥିଲା। ଛୋଟ ଦ୍ୱୀପପୁଞ୍ଜରେ ରହୁଥିବା ହିନ୍ଦୁ ମାନଙ୍କର ପୂଜା ପାଠ ଦେଖି ଖୁସି ଲାଗୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟ ସେମାନେ ଭୋଗରେ ଅଣ୍ଡା ଲଗାଉଥିବାର ଦେଖି ଲାଗିଲା ଏହି ନୀତି ନିୟମ ସବୁ ଭଗବାନ ନୁହେଁ ମଣିଷ ବନେଇଛି ବୋଲି ଜଣା ପଡିଲା। ଆମ ଓଡିଶାର ସଂସ୍କୃତି ଆଉ ପରମ୍ପରା ସହିତ କିଛି କିଛି ଜିନିଷ ତ ମିଶି ଯାଉଥିଲା। ଯେତେବେଳେ ମନ୍ଦିର ପାଖରେ ଥିବା ଧାନ ବିଲଟି ଦେଖାଗଲା, ସେଠାରୁ ଖୁବ କମ ଦୂରତାରେ ଆଉ ଗୋଟେ ମନ୍ଦିର ଥିଲା ଯାହାର ନାମ ତୀର୍ଥ ଏମ୍ପୁଲ ବୋଲି କୁହାଯାଉଥିଲା। ଏହି ମନ୍ଦିରର ନିୟମ ଅନୁସାରେ ମୁଁ ଆଗ ସାରଙ୍ଗ ପିନ୍ଧିଦେଲି, ତାପରେ ମନ୍ଦିର ଭିତରକୁ ଚାଲିଗଲି। କଥାରେ ଅଛି ଯେ ଏଠାରେ ଭକ୍ତି ସହକାରେ ଭୋଗ ଲଗେଇ ପାଣିରେ ବୁଡ ଦେଲେ ଯାହା ବି ମନସ୍କାମନା କରାଯାଏ ତାହା ପୂର୍ଣ୍ଣ ହୋଇଥାଏ। ସେଦିନ ସ୍ୱାମୀଙ୍କର ଜନ୍ମଦିନ ଥିଲା, ଆଉ ତାଙ୍କୁ ପାଣିରେ ବୁଡ ଦେବାର ସୌଭାଗ୍ୟ ଲାଭ ହେଲା। ନିୟମ ଅନୁସାରେ ଅଲଗା ଦେଶରୁ ଆସିଥିବା ଲୋକମାନେ ମନ୍ଦିରର ସବୁ ଜାଗାକୁ ଯାଇପାରିବେ ନାହିଁ। ସେଥିପାଇଁ ପୂଜା ପାଠ ବିଷୟରେ ଜାଣିବାର ଆଗ୍ରହ ଥାଇ ମଧ୍ୟ ଆମକୁ ବାହାରେ ଥାଇ ସବୁ କିଛି ଦେଖିବାକୁ ପଡିଲା। ଆକାର ପ୍ରକାର ଭେଦ ନିର୍ବିଶେଷରେ ଏଇ ଛୋଟ ଦ୍ୱୀପପୁଞ୍ଜଟିରେ ଲୋକମାନଙ୍କ ଚାଲିଚଳଣି ଦେଖି ମତେ ତ ଖୁସି ଲାଗିଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ ଆଶା ରହିଲା।